କୁଖ୍ୟାତ ଅପରାଧୀ ଧଳସାମୁଦ ବ୍ରଦର୍ସଙ୍କ ଖାସ୍ ସହଯୋଗୀ ଶିବଗୋଚି ଘରେ ପୁଣି ଚଢ଼ାଉ କରିଛି ଇଡି। ଶିଖରପୁର ସ୍ଥିତ ଶିବଗୋଚିର ବାସଭବନରେ ଖାନତଲାସୀ ଆରମ୍ଭ କରିଛି ଇଡିର ଛଅ ଜଣିଆ ଟିମ୍। ପୂର୍ବରୁ ଟେଣ୍ଡର ମାଫିଆ ଭାରତ ଭୂଷଣ ସ୍ୱାଇଁ, ଦାଦାବଟି ଆଦାୟକାରୀ କୁନି ଦାସ, କୁଖ୍ୟାତ ଅପରାଧୀ ଶରତ ସାହୁ ଏବଂ ଶିବଗୋଚି ଘରେ ଇଡି ଚଢ଼ାଉ କରିଥିଲା। ସେତେବେଳେ ଅନେକ ଆପତ୍ତିଜନକ ଦସ୍ତାବିଜ ଏହି ଅପରାଧୀମାନଙ୍କ ଘରୁ ଜବତ କରିଥିଲା ଇଡି ଏବଂ ପ୍ରାୟ ଆଠ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଅକ୍ତିଆରକୁ ନେଇଥିଲା ଇଡି। ତେବେ ପୁଣି ଥରେ କାହିଁକି ଚଢ଼ାଉ ହୋଇଛି ସେ ନେଇ ସ୍ୱଷ୍ଟ କରିନି ଇଡି। ଅପରାଧ ଜଗତର ଅଘୋଷିତ ବାଦଶା ବନିଯାଇଥିବା ଧଳସାମନ୍ତ ବ୍ରଦର୍ସ ଓ ତାଙ୍କ ସହଯୋଗୀମାନଙ୍କର ଆର୍ଥିକ ସାମ୍ରାଜ୍ୟକୁ ଛିନ୍ଛତ୍ର କରିବା ପାଇଁ ଗତ ମାର୍ଚ୍ଚ ମାସରେ ଇଡିକୁ ଚିଠି ଲେଖିଥିଲା କମିଶନରେଟ୍ ପୁଲିସ। ସେହି ଆଧାରରେ ଆଜି ପୁଣି ଥରେ ଚଢ଼ାଉ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।